ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଗାମୀ ଦିନରେ, ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବର ମାସରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ପିଇଓ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 2025-26 ପାଇଁ। ତ ଯେଉଁମାନେ ବି ଏବେଠୁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ ଜୋରଦାରରେ ଲାଗି ପଡ଼ନ୍ତୁ। ମୁଁ ଆପଣମାନଙ୍କୁ ସେୟାର କରୁଛି କେଉଁ ଜିଲ୍ଲାରେ କେତେ ଭେକେନ୍ସି ଅଛି, ଆଗକୁ ଆସିବାକୁ ଯାଉଛି ପିଇଓ ପାଇଁ, ତା'ର ଅପଡ଼େଟ୍ ଆପଣମାନଙ୍କୁ ସେୟାର କରୁଛି। ଫଳରେ ଆପଣମାନେ ଜାଣିପାରିବେ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଆପଣମାନଙ୍କୁ ଦେଉଛି, ଟୋଟାଲ୍ ହେଉଛି 1501 ଭେକେନ୍ସି ଆସିବାକୁ ଯାଉଛି ଅଲ୍ ଡିଷ୍ଟ୍ରିକ୍ଟ ପାଇଁ। ଏହା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତରେ, ଆପଣଙ୍କ ପଞ୍ଚାୟତରେ ନିଯୁକ୍ତି ହେବ। ଏବଂ ଆପଣମାନେ ଦେଖିପାରୁଥିବେ, କରେଣ୍ଟ ଭେକେନ୍ସି ଅଛି ଅନୁଗୁଳରେ 30 ନମ୍ବର ପୋଷ୍ଟ, ବାଲେଶ୍ୱର 46, ବରଗଡ଼ରେ କରେଣ୍ଟ ଭେକେନ୍ସି ଅଛି 10ଟା, ତାପରେ ଭଦ୍ରକ 34ଟା, ବଲାଙ୍ଗୀର 39, ବୌଦ୍ଧ 13, କଟକ 59, ଦେବଗଡ଼ 9, ଢେଙ୍କାନାଳ 34, ଗଜପତି 6, ଗଞ୍ଜାମ 60, ଜଗତସିଂହପୁର 30, ଯାଜପୁର 14, ଝାରସୁଗୁଡ଼ା 13, କଳାହାଣ୍ଡି 33, କନ୍ଧମାଳ 23, କେନ୍ଦ୍ରାପଡ଼ା 23, କେଉଁଝର 36, ଖୋର୍ଦ୍ଧା 25, କୋରାପୁଟ 33, ମାଲକାନଗିରି 25, ମୟୂରଭଞ୍ଜ 54, ନବରଙ୍ଗପୁର 45, ନୟାଗଡ଼ 28, ନୂଆପଡ଼ା 11, ପୁରୀ 30, ରାୟଗଡ଼ା 47, ସମ୍ବଲପୁର 19, ସୁବର୍ଣ୍ଣପୁର 13 ଏବଂ ସୁନ୍ଦରଗଡ଼ 48। ଏଇଟା ହେଉଛି ଜେନେରାଲ କ୍ୟାଟେଗୋରୀ ଭେକେନ୍ସି। ଏବଂ ଟୋଟାଲ୍ କ୍ୟାଟେଗୋରୀ ଆପଣମାନେ ଦେଖୁଥିବେ, ଟୋଟାଲ୍ ଭେକେନ୍ସି ଅଛି ଅନୁଗୁଳ ପାଇଁ 37, ବାଲେଶ୍ୱର ପାଇଁ 57, ବରଗଡ଼ ପାଇଁ 36, ଭଦ୍ରକ ପାଇଁ 77, ବଲାଙ୍ଗୀର ପାଇଁ 69, ବୌଦ୍ଧ ପାଇଁ 13, କଟକ ପାଇଁ 119, ଦେବଗଡ଼ ପାଇଁ 16, ଢେଙ୍କାନାଳ ପାଇଁ 35, ଗଜପତି ପାଇଁ 14, ଗଞ୍ଜାମ ପାଇଁ 65, ଜଗତସିଂହପୁର ପାଇଁ 63, ଯାଜପୁର ପାଇଁ 62, ଝାରସୁଗୁଡ଼ା ପାଇଁ 20 ଏବଂ କଳାହାଣ୍ଡି ପାଇଁ 55, କନ୍ଧମାଳ ପାଇଁ 43। ଏହିପରି ଭାବରେ ଆଗକୁ ସମସ୍ତ ଜିଲ୍ଲା ପାଇଁ ଭେକେନ୍ସି ଅଛି। ଏବଂ ଏହା 2024 ଅନୁଯାୟୀ ଅପଡ଼େଟ୍। ଯଦି ଆଉ କିଛି ବି ରିକ୍ରୁଟମେଣ୍ଟ ଆସି ଆଡ଼୍ ଯଦି ଭେକେନ୍ସି ଥିବ, ତାହେଲେ ଆଡ଼୍ ହେଇଯିବ। 2025ରେ ତା'ର ଅପଡ଼େଟ୍ ଆସିଯିବ। ଏବଂ ରିକ୍ରୁଟମେଣ୍ଟ ଅନୁସାରେ 1501 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି 2025-26 ପାଇଁ। ତ ଆପଣମାନେ ସେଇଥିପାଇଁ ଆଗରୁ ଲାଗି ପଡ଼ନ୍ତୁ। ଏହା ହିଁ ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଫଳରେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିଯିବେ। Thanks for watching, stay safe. Jay Jagannath.